ସେ କ୍ଷମାକାରୀ ତ୍ରାଣକର୍ତ୍ତା ସ୍ୱୟଂ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜିର ପ୍ରଭୁ ପ୍ରସଙ୍ଗ ଦ୍ୱାରା କଥା କହୁଛନ୍ତି, ଆମ ବିଶ୍ୱାସ କରେ ଏବଂ ତାଙ୍କ ବାକ୍ୟ ଦ୍ୱାରା ପ୍ରତ୍ୟେକ ତାଙ୍କର ବିଶ୍ୱାସୀ ମନୋନୀତ ବିଶ୍ୱାସୀ ମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସଚେତନ ଆଧ୍ୟାତ୍ମିକ ଜୀବନରେ ପ୍ରତି ମୁହୂର୍ତ୍ତ ତାଙ୍କ ମୁହୂର୍ତ୍ତରେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଧ୍ୟାତ୍ମିକ ଜୀବନ କ୍ଷେତ୍ରରେ ଆମମାନଙ୍କୁ ସଚେତନ କରନ୍ତି, ଆମ ବିଶ୍ୱାସ କରୁଅଛି। ପୁଣି ପ୍ରଭୁ ଆଜି ବାକ୍ୟ ଦ୍ୱାରା ପ୍ରଭୁ ଜଣାଇବା ପାଇଁ ଚାହାନ୍ତି ଯେ ସେ କେଉଁ ପ୍ରକାର ଭାବରେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଏବଂ ଧନ୍ୟବାଦ ଦେଉଛି, ଆଜି ତାଙ୍କ ଦାସଦାସୀ ମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛି, ବିଶ୍ୱାସ କରେ। ଆଜି ବାକ୍ୟ ନିକଟ ଯିବା ପୂର୍ବରୁ ଆଜିର ପ୍ରସଙ୍ଗ ହେଉଛି, ପରମେଶ୍ୱର ଆପଣ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ କି ପ୍ରକାର ସୃଷ୍ଟି କଲେ। ଆସନ୍ତୁ ବାକ୍ୟ ନିକଟକୁ ଯିବା। ଆଦି ପୁସ୍ତକ ଅଧ୍ୟାୟ 1, ତାହାର 26 ପଦରୁ 27 ପଦ ଯାଏଁ ଏ ପ୍ରକାର ଲେଖା ଅଛି। ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ପକ୍ଷୀଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଏଥୁତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ଏ ପ୍ରକାର ମଧ୍ୟ ଲେଖା ଅଛି, ଆଦି ପୁସ୍ତକ ଅଧ୍ୟାୟ 2, 7 ପଦରେ ଏ ପ୍ରକାର ଲେଖା ଅଛି। ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ସ୍କନ୍ଧରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟକୁ ଜୀବିତ ପ୍ରାଣୀ ହେଲା। ପ୍ରଭୁ ଏହି କଥିତ କ୍ଷୁଦ୍ର ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।